ଭାଇ ପାଇଁ ଭଉଣୀରେ ଲୋହ, ତିନି ବର୍ଷ ହେବ ବଞ୍ଚିବା ପାଇଁ କରୁଛନ୍ତି ସଂଘର୍ଷ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ କଣ୍ଡରା ପଞ୍ଚାୟତ ଦାମପୁର ମୁଣ୍ଡା ସାହିର ସର୍ଦ୍ଦାର ମୁଣ୍ଡା, ଯିଏ ଦିନେ ପରିବାରର ଦାୟିତ୍ୱ ତୁଲାଉଥିଲେ ସିଏ ଏବେ ଅନ୍ୟ ଉପରେ ବୋଝ। ତିନି ବର୍ଷ ତଳେ ଅଜଣା ରୋଗରେ ପୀଡ଼ିତ ହେବା ପରେ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିଲା ଶରୀର, ଏହାପରେ ସେ ଶଯ୍ୟାଶାୟୀ। ଏବେ ସର୍ଦ୍ଦାରଙ୍କ ଭଉଣୀ ମୂଲ ଲାଗିଲେ ପରିବାର ଚଳୁଛି। ସକାଳ ହେଲେ ସର୍ଦ୍ଦାରଙ୍କ ଭଉଣୀ ଭାଇର କାମ କରନ୍ତି, ଖାଇବା ପିଇବା ଦେଇ ମୂଲ ଲାଗିବାକୁ ବାହାରି ପଡ଼ନ୍ତି। କେଜଣ କେମିତି ହେଇଗଲା, ତିନି ବର୍ଷ ହେଲା ଏମିତି ପୋଡ଼ି କରିନି ରହିଲି, କେମିତି ହେଲି ଯେ କେମିତି ନାହିଁ। ଡକ୍ଟର କିଛି ବି କହିଲେନି, କହି ଔଷଧ କିଣିବ ଯାଅ ବୋଲି ପଇସାରେ କିଣି କରି ଆଣି ଆସିଲି, କୁହେଇଲି ପଇସା ସରିଗଲା ପରେ ମେଡ଼ିକାଲରୁ ଆଣି ଘୁରେଇଲି। ଆଉ କିଛି ନାହିଁ ମାନେ କ'ଣ ଦିଅ, ସାହାଯ୍ୟ ଦିଅ ନା ସରକାର, ସାହାଯ୍ୟ ଟିକେ ଦିଅ ନା, ଦେଖିବା ବଣିଚାଟାକେ ପୁଛି ଆଉ ତାର ବଣିଚା କଟୁଛି ଆଉ କାଇ କାଇ ଦେଉଛି ଆଉ କ'ଣ କରୁ। ଦୁଇ ଓଳି ଖାଦ୍ୟ ପାଇଁ କରିବାକୁ ପଡ଼ୁଛି ସଂଘର୍ଷ, ଆଉ ଏଭଳି ପରିସ୍ଥିତିରେ କେମିତି ହେବ ଚିକିତ୍ସା। ସର୍ଦ୍ଦାରଙ୍କ ବାପା ମାଆଙ୍କର ଦେହାନ୍ତ ହୋଇଯାଇଥିବା ବେଳେ ଭଉଣୀ କାନ୍ଧରେ ପରିବାରର ବୋଝ। ତିନି ବର୍ଷ ହେବ ଏଭଳି ସଂଘର୍ଷମୟ ଜୀବନ ବଞ୍ଚୁଛନ୍ତି ଉଭୟ ଭାଇ ଭଉଣୀ। ବର୍ଷ ହେଲାଣି ସେ ରୋଗ ଶଯ୍ୟାରେ ପଡ଼ିଛନ୍ତି, ଲୋକ କହିବାରୁ ମୁଁ ଜାଣିଲି, ମୁଁ ଚାହିଁବି ସେ କିପରି ତୁରନ୍ତ ସେବା ପାଆନ୍ତୁ ଆଉ ସୁସ୍ଥ ହୁଅନ୍ତୁ। ସୁସ୍ଥ ଅଧିକାରୀଙ୍କୁ ଜଣାଇବି ସେ କିପରି ଶୀଘ୍ର ସୁସ୍ଥ ହେବେ। ଏ ଅସହାୟ ଭାଇ ଭଉଣୀଙ୍କୁ କିଛି ସରକାରୀ ବା ବେସରକାରୀ ସହାୟତା ମିଳିଲେ ସର୍ଦ୍ଦାରଙ୍କ ଚିକିତ୍ସା ହୋଇପାରନ୍ତା, ତେଣୁ ସହାୟତା ପାଇଁ ଗୁହାରି କରିଛନ୍ତି ସର୍ଦ୍ଦାରଙ୍କ ଭଉଣୀ। ଦୀର୍ଘ ବର୍ଷ ଧରି ଅଜଣା ରୋଗରେ ପଡ଼ି ରହିଛନ୍ତି ଯୋଡ଼ା ବ୍ଲକ ଦାମପୁର ମୁଣ୍ଡା ସାହିର ସର୍ଦ୍ଦାର ମୁଣ୍ଡା, ସତେ ଯେପରି ରୋଗ ସହିତ ସଂଘର୍ଷ କରି ଆସୁଛନ୍ତି। ସରକାର ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ସମସ୍ତ ପ୍ରକାର ଯୋଜନା କରୁଥିଲେ ମଧ୍ୟ ସବୁ ଯୋଜନା ସରକାରଙ୍କର ସର୍ଦ୍ଦାରଙ୍କ ପାଖରେ ହାର ମାନିଯାଇଛି। ତେବେ କେବେ ସରକାରୀ ସ୍ୱାସ୍ଥ୍ୟସେବା ପାଇପାରିବେ ସର୍ଦ୍ଦାର, ତାହା ଦେଖିବାକୁ ବାକି ରହିଲା। ଯୋଡ଼ା ବ୍ଲକ କଣ୍ଡରା ପଞ୍ଚାୟତ ଦାମପୁର ମୁଣ୍ଡା ସାହିରୁ ସଞ୍ଜିତ କୁମାର ବାରିକ, ଅର୍ଗସ ନ୍ୟୁଜ୍।